ଆଚ୍ଛା ସୋନାଲି, ଶୁଣିଲ। କୁହ। କଣ କରୁଛ? ଏଇଠି ବସିକି ପଢୁଥିଲି ଆଉ। ଆଚ୍ଛା ଆଚ୍ଛା, ମୋର ଆଜି ବି ଗୋଟେ ଡାଉଟ ଅଛି। ପଚାର। ଯୋଉ ମହାଭାରତ ଦେଖୁଥିଲେ ତ ଆଗ ଟିଭିରେ, ତ ସେଠି ଯୋଉ ଭୀଷ୍ମ ପିତାମା, ତାଙ୍କ ଆକ୍ଚୁଆଲ ନାଁ କଣ କହିପାରିବ? ଆଉ ତାଙ୍କ ନାଁ କଣ ପାଇଁ ଭୀଷ୍ମ ପିତାମା ହେଲା? ବଢିଆ କୋଶ୍ଚିନ୍ ପଚାରିଛ, କେହି ବି ଏଇଟା ଜାଣିନଥିବେ। ଭୀଷ୍ମ ପିତାମହଙ୍କର ଆକ୍ଚୁଆଲି ନାମ ହଉଛି ଦେବବ୍ରତ। ସେ ଥିଲେ ରାଜା ଶାନ୍ତନୁ ଆଉ ମା ଗଙ୍ଗାଙ୍କର ପୁତ୍ର ଥିଲେ। ମା ଗଙ୍ଗା ଶାନ୍ତନୁ ରାଜାଙ୍କ ପାଖରେ ରହୁନଥିଲେ, ସେଥିପାଇଁ ସେ ଜଣେ ମତ୍ସ୍ୟ ମାନେ ମାଛ ଧରୁଥିବା ଝିଅକୁ ଭଲ ପାଉଥିଲେ। ତାଙ୍କ ନାଁ ଥିଲା ସତ୍ୟବତୀ। କିନ୍ତୁ ରାଜା ଶାନ୍ତନୁ ଚାହୁଁଥିଲେ ଯେ ଦେବବ୍ରତ ମାନେ ଭୀଷ୍ମ ଯିଏ ସେ ରାଜା ହୁଅନ୍ତୁ। କିନ୍ତୁ ସତ୍ୟବତୀ ସେ ଚାହିଁଲେନି କି ତାଙ୍କ ନିଜ ପୁତ୍ର ମାନେ ରାଜା ହୁଅନ୍ତୁ। ସେଇଥିପାଇଁ ରାଜା ଶାନ୍ତନୁ ସତ୍ୟବତୀକୁ ବିବାହ କରିବା ପାଇଁ ମନା କରିଦେଲେ ଏବଂ ମନ ଦୁଃଖରେ ବସିଥିଲେ। ପିତାଙ୍କର ମନ ଦୁଃଖ ନ ଦେଖିପାରି ଭୀଷ୍ମ କଣ କଲେ? ବହୁତ ବଡ ପ୍ରତିଜ୍ଞା, ମାନେ ଦେବବ୍ରତ ଯିଏ ସେ ବହୁତ ବଡ ପ୍ରତିଜ୍ଞା କଲେ ଯେ ସେ ଆଜୀବନ ବ୍ରହ୍ମଚର୍ଯ୍ୟ ରହିବେ, କାହାକୁ ବିବାହ କରିବେନି ଏବଂ କେବେ ବି ସେଇ ଯୋଉ ସିଂହାସନରେ, ହସ୍ତିନାପୁର ସିଂହାସନରେ ବସିବେନି, ତାର ସବୁବେଳେ ରକ୍ଷକ ହେବେ। ପିତା ପାଇଁ ପୁତ୍ରର ଏଇଭଳିଆ ଭୀଷଣ ପ୍ରତିଜ୍ଞା ଦେଖିକି ତାଙ୍କୁ ଭୀଷ୍ମ ନାମରେ ନାମିତ କରାହେଲା। ଆଉ ଆମର ଯୋଉ ଥିଲେ ଅର୍ଜୁନ, ସହଦେବ, ନକୁଳ, ଦୁର୍ଯ୍ୟୋଧନ, ଏମାନେ ସମସ୍ତଙ୍କର ଯେହେତୁ ସେ ଜେଜେବାପା, ସେଇଥିପାଇଁ ତାଙ୍କ ନାଁ ଭୀଷ୍ମ ପିତାମହ ବୋଲି ମହାଭାରତରେ ରହିଯାଇଥିଲା। ଆଚ୍ଛା, ତାହେଲେ ଏମିତି କଥା, ମୁଁ ତ ଜାଣିନଥିଲି ବିଲକୁଲ ବି। ଏବେ ଜାଣିଲ ତ, ମନେ ରଖିଥିବ। ହଁ, ସିଓର। ଆଉ ଆମ ଦର୍ଶକ ମାନେ କେମିତି ମନେ ରଖିବେ? ସେଥିପାଇଁ ସେମାନଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ମଧ୍ୟ କରିବାକୁ ପଡିବ। କମେଣ୍ଟ କରିବେନି? ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଆଉ କାହା ଉପରେ ସେମାନେ ଜାଣିବାକୁ ଚାହୁଁଛନ୍ତି। ଠିକ ଅଛି, thank you. Welcome.